ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଚାଲନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଣେ ମହିଳା ସରକାରଙ୍କୁ ନିଜର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ତେବେ ସେ ମହିଳା ଜଣକ କାହିଁକି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି? କାହିଁକି ଇଚ୍ଛା ମୃତ୍ୟୁ ଚାହିଁଲେ ଅନିତା? କ'ଣ ଥିଲା ଏହା ପଛର କାରଣ? ଚିକିତ୍ସା ଅଭାବରୁ ଚାହିଁଥିଲେ କି ଇଚ୍ଛା ମୃତ୍ୟୁ? କାମ ଦେଲା ନାହିଁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ? ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଏଇ ସରକାର ଗରିବ ଲୋକ ପାଖରେ କ'ଣ କରିଛନ୍ତି? ଗୋଟେ ଲୋକ ଯିଏକି ଇଚ୍ଛାମୃତ୍ୟୁ ପାଇଁ ବିଭିନ୍ନ ପ୍ରକାର ଗଣମାଧ୍ୟମ, ପତ୍ରପତ୍ରିକାରେ ପ୍ରକାଶ ପାଇଲା ପରେ ମଧ୍ୟ ଏ ସରକାର ନିଦ ଭାଙ୍ଗିନି କ'ଣ ପାଇଁ? ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଏଇ ଯୋଉ ଅନିତା ପ୍ରଧାନକୁ ସହଯୋଗରେ ହାତ ବଢ଼ାନ୍ତୁ, ତାଙ୍କର ଖର୍ଚ୍ଚର ସମସ୍ତ ଖର୍ଚ୍ଚକୁ ବହନ କରନ୍ତୁ। ଯୋଉ ନବୀନ ସରକାର ଆଜି କହୁଛନ୍ତି, ଆଜି ଯୋଉ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ କରିଛନ୍ତି, ସେଟା କାହା ପାଇଁ? ସେ କାର୍ଡର ଆବଶ୍ୟକତା କଣ ଅଛି? ସେ କାର୍ଡ କେବଳ ଧନୀ ଲୋକ ପାଇଁ ନା ଗରିବ ଲୋକ ପାଇଁ ସେ କାର୍ଡ ଅଛି? ମୁଁ ଆପଣମାନଙ୍କ ଜରିଆରେ ପ୍ରଶ୍ନ କରେ। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଇ ସମ୍ବାଦ ପାଇସାରିଛନ୍ତି, ଏ ଖବର ପାଇସାରିଛନ୍ତି। ତେଣୁ ସଚେତନ ହୁଅନ୍ତୁ, ଗରିବ ଲୋକ ପାଇଁ ଆସି ସହଯୋଗରେ ହାତ ଗଞ୍ଜାମ ଜିଲ୍ଲା ବଢ଼ାନ୍ତୁ। ବୁଗୁଡ଼ା ବ୍ଲକ ପଞ୍ଚାଲୁଣ୍ଡି ପଞ୍ଚାୟତ ରାମଗଡ଼ ଗ୍ରାମର ଅନିତା ପ୍ରଧାନ ଦୀର୍ଘ ଦିନ ହେବ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। ସୂଚନା ଅନୁଯାୟୀ, ଅନିତା ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ତାଙ୍କ ପାଖରେ ଅର୍ଥ ସାଜିଛି ବାଧକ ଓ ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ସେ କିଛି ସାହାଯ୍ୟ ପାଇପାରି ନାହାନ୍ତି। ସେ ବହୁଦିନ ଧରି ଏଭଳି କଷ୍ଟ ପାଉଥିବାରୁ ଏବଂ ସରକାରୀ ସହାୟତାକୁ ଆଶା ଛାଡ଼ିଦେବାରୁ ନିଜର ଇଚ୍ଛା ମୃତ୍ୟୁ ପାଇଁ ସେ ଆବେଦନ କରିଥିଲେ। ତେବେ ଯଦି ସରକାର ଅନିତାଙ୍କୁ ସହାୟତା ରାଶି ପ୍ରଦାନ କରନ୍ତେ, ନଚେତ୍ ତାଙ୍କୁ ଡାକ୍ତରୀ ସହାୟତା ପ୍ରଦାନ କରନ୍ତେ, ତାହେଲେ ହୁଏତ ଅନିତା ସୁସ୍ଥ ହେବା ସହିତ ସରକାରଙ୍କ ପ୍ରତି ଗରିବ ଲୋକଙ୍କର ଆଶା ଓ ବିଶ୍ୱାସ ରୁହନ୍ତା। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାହିଁକି ଗରିବ ଲୋକମାନେ ଉପକୃତ ହୋଇପାରୁନାହାନ୍ତି, ତାହା ଯଦି ସରକାର ତଦନ୍ତ କରନ୍ତେ, ତାହେଲେ ହୁଏତ ଗରିବ ଲୋକମାନେ ଉପକୃତ ହୋଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।